ନାଇଁ ନାଇଁ ସ୍ୱାମୀଙ୍କ ନାଁଟା ହେଉଛି, କିନ୍ତୁ ସିଏ ଠାକୁର ଦେଉଛନ୍ତି ସବୁ ବଡ଼ ଠାକୁର, ମାନେ ସମସ୍ତଙ୍କର ଠାକୁର, ତେଣୁ ଭଗବାନଙ୍କ ନାଁଟା ତାଙ୍କର ଦିଆହେଇଛି, କିନ୍ତୁ ସେ ଠାକୁର ନୁହନ୍ତି। ମୋ ପାଇଁ ବି ସେ ଦେବତା, କାରଣ ଭଗବାନ ଯେମିତି ମୋ ପାଇଁ, ସ୍ୱାମୀ ମୋ ପାଇଁ ସେମିତି। ଭଗବାନଙ୍କୁ ମୁଁ ଯେମିତି ଠାକୁର ବୋଲି ଭକ୍ତି କରେ, ସ୍ୱାମୀଙ୍କୁ ବି ସେମିତି ଭକ୍ତି କରେ। ନାଇଁ ଗୀତ ବିଷୟରେ ମୁଁ ତ ଜାଣିନଥିଲି, ବାବୁ ଭାଇଙ୍କ ସହିତ ସେ କଥା ହେଇଥିଲେ, ମୋତେ ପରେ ଜଣେଇଥିଲେ। ଯେହେତୁ ଆମର ଏବେ ଟିକେ ବହୁତ କାମ ଚାଲିଛି, ଘର କାମ ଚାଲିଛି, ସେଥିପାଇଁ ଘରକୁ ଆମେ ଯେହେତୁ ଏକୁଟିଆ ସବୁବେଳେ ବ୍ୟସ୍ତ ରହୁଛୁ, ତଥାପି ମୁଁ ତାଙ୍କୁ କହିଥିଲି ସମୟ ହେବ ତ ଭିଡ଼ିଓ କରିବା ପାଇଁ। ସେ ମୋତେ କହିଥିଲେ ହଁ ନିଶ୍ଚିନ୍ତ ହେବ, ଆଉ ଯଦି ଇଚ୍ଛା ଥିବ ଆଉ ଭକ୍ତି ଥିବ ଭଗବାନଙ୍କ ପାଖରେ, ତାହେଲେ ନିଶ୍ଚିନ୍ତ ସମୟ ହେବ। ତେଣୁ ସିଏ କଥା ହେଇଥିଲେ ବାବୁ ଭାଇଙ୍କ ସହିତ, ତା'ପରେ ଆମେ ଭିଡ଼ିଓ କରିଥିଲୁ। ମାନେ ସୁଟିଂଟା ଆମର କଥା ହେଇଥିଲା ଷ୍ଟାର୍ଟିଂ ହେବ 5:30, କିନ୍ତୁ ଆରମ୍ଭ ହେଇଥିଲା 9:00। ଆଉ ଆପଣମାନେ ଜାଣିଥିବେ ଏବେ ଯେଉଁ ଖରା ହେଉଛି ପୁରୀ ବଡ଼ଦାଣ୍ଡରେ ଚାଲିବା ତ ମୁସ୍କିଲ, ତଥାପି ଆମେ ଚେଷ୍ଟା କରିଥିଲୁ ଯେତେ ସୁନ୍ଦର ହେଇପାରିବ ଆମ ଆକ୍ଟିଂଟା। 5-10 ଥର ଲେଖା ଗୋଟେ ଲେଖା ସର୍ଟକୁ ନେଇଥିଲୁ। ଏମିତି କହିବି ଖରାରେ ତ ମୋ ପାଦ ପୁରା ପୋଡ଼ି ଯାଇଥିଲା, ପୁରା ସିଝି ଯାଇଥିଲା, ତଥାପି ଆମେ 12:30-12:30 ପର୍ଯ୍ୟନ୍ତ ଚେଷ୍ଟା କରିଛୁ ବଡ଼ ଦାଣ୍ଡରେ ସୁଟ୍ ସାରିବା ପାଇଁ, ଆଉ ଭଲ ହେଇଥିବ ବୋଲି ଭାବୁଛୁ।